ପୋଲିସ ଆଗରେ ସତ କହିଲା କି ରାକେଶ? ରୁମ୍ ନମ୍ବର 201ରେ କ'ଣ ପଚାରିଲା ପୋଲିସ? କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଧରା ପଡ଼ିବେ ତ ଅନ୍ୟ ଅଭିଯୁକ୍ତ? ଭୁବନେଶ୍ୱର ଧର୍ମବିହାରରେ ଥିବା ଶିବସାଇ ଗେଷ୍ଟ ହାଉସ୍ରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ରାକେଶ। ସମୟ ପାଖାପାଖି ଅପରାହ୍ନ 2:40। ଗେଷ୍ଟ ହାଉସ୍ ନିକଟରେ ଅଭିଯୁକ୍ତ ରାକେଶକୁ ନେଇ ପହଞ୍ଚିଥିଲା ଯାଜପୁର ପୋଲିସ, ଯେଉଁଠି ଗେଷ୍ଟ ହାଉସ୍ ଭିତରକୁ ସିଧା ଯାଇଥିଲା ପୋଲିସ ଆଉ ସେଠାରେ ଖୋଲାଯାଇଥିଲା ରୁମ୍ ନମ୍ବର 201। ଆଉ ସେଠାରେ ପୋଲିସକୁ ପୁରା କ୍ରାଇମ୍ ସିନ୍ର ରିକ୍ରିଏସନ୍ କରି ଦେଖାଇଛି ରାକେଶ। ତେବେ ପୋଲିସ ଏ ନେଇ ଗଣମାଧ୍ୟମରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଛି। ଗେଷ୍ଟ ହାଉସ୍ର 3 କର୍ମଚାରୀ ଏବଂ ରାକେଶକୁ ମାରାଥନ୍ ଜେରା ପରେ ବି ପୋଲିସ ଖୋଲି ପାରୁନି ଛରାଫୁଲ ମୃତ୍ୟୁ ରହସ୍ୟ। ଏବେ ବି ରାକେଶ ସହଯୋଗୀ ନିକଟରେ ପହଞ୍ଚି ପାରିନି ପୋଲିସ। ଏବେ ସୁଦ୍ଧା ମୃତଦେହ ନିଆଯାଇଥିବା ସ୍କୁଟିର ସନ୍ଧାନ ମିଳିନାହିଁ। ସବୁଠାରୁ ବଡ଼ ପ୍ରଶ୍ନ, ରୁମ୍ରେ ରାକେଶ ଏକା ଥିଲା ନା ସାଙ୍ଗରେ ଆଉ କିଏ ଥିଲେ? ଯଦି ଝରାଫୁଲଙ୍କ ପେଟ ଖରାପ ଥିଲା ତାହେଲେ ଡାକ୍ତର ଦେଖିଲେ ନାହିଁ କାହିଁକି? ଗେଷ୍ଟ ହାଉସ୍ର CCTV ଫୁଟେଜ୍ରେ ଥିବା ଛାତ୍ରୀ ମୃତ୍ୟୁର ରହସ୍ୟ କାହିଁକି କଲୁନି ପୋଲିସ? ମୃତଦେହକୁ ଗେଷ୍ଟ ହାଉସ୍ରୁ ବାହାରକୁ ନେବାବେଳେ କର୍ମଚାରୀ ଦେଖିଲେନି କେମିତି? କ'ଣ ପାଇଁ ରାକେଶ କୁଆକିଆ ଥାନା ମୂଳପାଳ ନିକଟରେ ମୃତଦେହକୁ ଫୋପାଡ଼ି ଚାଲିଗଲା? ଆସନ୍ତାକାଲି ରାକେଶର ରିମାଣ୍ଡ ସରୁଥିବାରୁ ପୋଲିସର ତଦନ୍ତ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।